ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 15 ତାରିଖ ବୁଧବାର। ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଅପଡେଟ୍ ଉପରେ। ଓଡ଼ିଶାରେ ପୁଣି ସକ୍ରିୟ ହେବାକୁ ଯାଉଛି ବର୍ଷା। ପାଣିପାଗକୁ ନେଇ ବଡ଼ ଅପଡେଟ୍। ରାଜ୍ୟରେ ବର୍ଷାର ପ୍ରକୋପ ଆହୁରି ବଢ଼ିବାକୁ ଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉତ୍ତର ଉପକୂଳ ଓଡ଼ିଶା ପାଇଁ ସତର୍କତା ବଢ଼ାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ କେତେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଆଜି ଜଗତସିଂହପୁର ଜିଲ୍ଲା ପାଇଁ ପୁଣି ଥରେ ରେଡ୍ ଆଲର୍ଟ ଜାରି ହୋଇଛି। ଏହା ସହ ଉତ୍ତର ଉପକୂଳର ନଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ ଅନ୍ୟ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରଥଯାତ୍ରା ସମୟରେ ମଧ୍ୟ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ 20ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ରଥଯାତ୍ରା ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ପାଣିପାଗ ଅପଡେଟ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍। ବହୁ ଚର୍ଚ୍ଚିତ ମିଶନାରୀ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ପାଲ ସିଂ ଓରଫ ଦାରା ସିଂ ଜେଲରୁ ମୁକ୍ତ ହେବାକୁ ଯାଉଛନ୍ତି। ପ୍ରାୟ 26 ବର୍ଷ ଧରି ଜେଲ ଦଣ୍ଡାଦେଶ ଭୋଗିବା ପରେ ସୁପ୍ରିମକୋର୍ଟ ତାଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ତାଙ୍କୁ ଜେଲରୁ ଛାଡ଼ିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ସିକ୍ରେଟର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ଆଜି କ୍ରାଇମବ୍ରାଞ୍ଚ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଅପଡେଟ୍। ମେଡିସିନ ଷ୍ଟୋର ଆଗରେ ଲାଗିବ ରେଟ୍ ଚାର୍ଟ। ସାରା ଓଡ଼ିଶା ପାଇଁ ରହିବ ଗୋଟିଏ ଦର। କେନ୍ଦ୍ର ସରକାର 39ଟି ମେଡିସିନ ଦର ଧାର୍ଯ୍ୟ କରିବା ପରେ ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ବ୍ୟବହୃତ ଏବଂ ସ୍ନାନ ପୂର୍ଣ୍ଣିମା ଅବସରରେ ଉଲାଗି ହୋଇଥିବା ଅଳଙ୍କାର ଆଦିର ଗଣତି ଆସନ୍ତା 19 ତାରିଖରେ ଗୋଟିଏ ଦିନ ପାଇଁ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍। ବଙ୍ଗୋପସାଗରରେ ଟ୍ରଲର ବୁଡ଼ି ଘଟଣା। ମୃତ ମତ୍ସ୍ୟଜୀବୀଙ୍କର ଶବ ବ୍ୟବଚ୍ଛେଦ ହେବ। ମୃତଦେହଗୁଡ଼ିକ ଚିହ୍ନଟ କରିବା କଷ୍ଟକର ହେଉଥିବାରୁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଡିଏନ୍ଏ ନମୁନା ସଂଗ୍ରହ ପରେ ପ୍ରାୟ 7 ଦିନ ମଧ୍ୟରେ ରିପୋର୍ଟ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍। ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରି ଆସିବେ। ନିଜର ପ୍ରାଣପ୍ରିୟ ଠାକୁରଙ୍କୁ ସ୍ୱାଗତ କରିବାକୁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଝୋଟି ଚିତାରେ ଝଟକୁଛି ବଡ଼ଦାଣ୍ଡ। କୋଟି ଓଡ଼ିଆର ମଉଡ଼ମଣିକୁ ସ୍ୱାଗତ କରିବାକୁ ଆଲୋକମାଳାରେ ଝଲସୁଛି ଶ୍ରୀକ୍ଷେତ୍ର। ପରବର୍ତ୍ତୀ ଅପଡେଟ୍। ଚଳିତ ବର୍ଷର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026-27 ନିମନ୍ତେ 15 ଜୁଲାଇରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏହା 14 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ଭାବେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026-27ର ମାର୍ଗଦର୍ଶିକା ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍। କେଜିରୁ ପିଜି ମାଗଣା ଶିକ୍ଷା ନେଇ ଦ୍ୱନ୍ଦ୍ୱ ଦୂର କଲେ ସରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଲା ଏସ୍ଓପି। ଆର୍ଥିକ ଅନଗ୍ରସରତା ପାଇଁ କେହି ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ନାହିଁ। କଲେଜ ନିଜ ମନଇଚ୍ଛା ଫି ବଢ଼ାଇ ପାରିବେନି। ପ୍ରଥମ ରାଉଣ୍ଡ ଆଡମିସନରେ ଯେଉଁ ପିଲାମାନେ ଫି ଦେଇସାରିଛନ୍ତି, ସେମାନଙ୍କୁ ରିଫଣ୍ଡ କରାହେବ। ସେପଟେ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହରେ 75% ଉପସ୍ଥାନ ବାଧ୍ୟତାମୂଳକ ରହିଛି। ସର୍ବନିମ୍ନ ଉପସ୍ଥାନ 65%ରୁ କମ୍ ହେଲେ ଏହି ସୁବିଧା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍। କୋଭିଡ ମୁକାବିଲା ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କୋଭିଡକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ସରକାର ସଜାଗ ଅଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି। ସୀମାବର୍ତ୍ତୀ ଜିଲ୍ଲାରେ ସତର୍କ କରାଇଛୁ। ଆଗକୁ କେନ୍ଦ୍ର ସରକାର ଯାହା ପରାମର୍ଶ ଦେବେ, କାର୍ଯ୍ୟକାରୀ କରାଯିବ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତତ୍ପରତା ପ୍ରକାଶ ପାଇଛି। ପୁରୀ ରଥଯାତ୍ରା ପାଇଁ 200 ଡାକ୍ତର ନିୟୋଜିତ ଅଛନ୍ତି। ପାରାମେଡିକାଲ ଷ୍ଟାଫ୍ ଓ ଆଇସିୟୁ ସହ ମେଡିସିନ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଅପଡେଟ୍। ଝାରସୁଗୁଡ଼ା ବେଲପାହାଡ଼ରେ ଭୁଶୁଡ଼ିଛି ବିଜେଡି ଗଡ଼। ବିଜେଡି ସଦସ୍ୟତାରୁ ଇସ୍ତଫା ଦେଲେ 10 କାଉନସିଲର। ହିତେଶ ଠାକୁରଙ୍କ ନିଲମ୍ବନ ପରେ କାଉନସିଲର ବିଜେଡି ଛାଡ଼ିଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ ସ୍ୱିଗି ଇନଷ୍ଟାମାର୍ଟକୁ Food Safety and Standard Act 2006 ଉଲ୍ଲଂଘନ ଅଭିଯୋଗରେ ନଅଟି ନୋଟିସ୍ ଜାରି କରିଛି। ଏହି ନୋଟିସ୍ ଗୁଡ଼ିକ ଗ୍ରାହକଙ୍କ ପକ୍ଷରୁ ମିଳିଥିବା କ୍ରମାଗତ ଅଭିଯୋଗ ଆଧାରରେ ପଠାଯାଇଛି, ଯେଉଁଥିରେ ଏକ୍ସପାୟାର ହୋଇଯାଇଥିବା, ପଚାସଢ଼ା, ଦୂଷିତ ଓ ଖାଦ୍ୟ ଉପଯୋଗୀ ନଥିବା ସାମଗ୍ରୀ ଡେଲିଭରି କରାଯାଉଥିବାର ଅଭିଯୋଗ ରହିଛି। ପରବର୍ତ୍ତୀ ଅପଡେଟ୍, ପୁରୀ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କଲା ବେଙ୍ଗାଲୁରୁ ଇସ୍କନ। ନିର୍ଦ୍ଧାରିତ ତିଥିରେ ହିଁ ହେବ ରଥଯାତ୍ରା। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରମ୍ପରା ଓ ରଥଯାତ୍ରା ସମୟକୁ ନେଇ ଚାଲିଥିବା ବିତର୍କ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଆଭିମୁଖ୍ୟକୁ ବେଙ୍ଗାଲୁରୁ ସ୍ଥିତ ଇସ୍କନ ପକ୍ଷରୁ ପୂର୍ଣ୍ଣ ସମର୍ଥନ ମିଳିଛି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ କଲ୍ୟାଣ ପାଇଁ ସେମାନଙ୍କ ବୋନସ୍ ଓ ପ୍ରୋତ୍ସାହନ ରାଶି ପ୍ରଦାନକୁ ଅନୁମୋଦନ କରିଛନ୍ତି। କେନ୍ଦୁପତ୍ର ମୂଲ୍ୟରେ କେରି ପିଛା 10 ପଇସା ଏବଂ ଫାଳ ପିଛା 20 ପଇସା ବୃଦ୍ଧି ଘୋଷଣା କରିଛନ୍ତି। ଏହାଛଡ଼ା ତୋଳାଳିମାନଙ୍କ ପାଇଁ 25% ବୋନସ୍, ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ 74 କୋଟି 78 ଲକ୍ଷ ଟଙ୍କାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିକୁ ଗତ ବର୍ଷଠାରୁ ସ୍ଥଗିତ ରଖିଛି। ଫଳରେ ପାକିସ୍ତାନରେ ଜଳ ସଙ୍କଟ ମଧ୍ୟ ଦେଖାଦେଇଛି। ଦେଶର ସିନ୍ଧ ଅଞ୍ଚଳରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବାକୁ ବିରୋଧ କରି ଆନ୍ଦୋଳନ ହୋଇଛି। ଆନ୍ଦୋଳନକାରୀ କହିଛନ୍ତି, "ଆମେ ମରିଯିବୁ, କିନ୍ତୁ ସିନ୍ଧୁକୁ ନେଇ ଆମର ଦାବିକୁ ଛାଡ଼ିବୁନି।" ପରବର୍ତ୍ତୀ ଅପଡେଟ୍, ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ଏଣ୍ଟ୍ରି ପରେ ରାଜନୀତିରେ ଏବେ ଲମ୍ବା ତାଲିକାକୁ ନେଇ ଚର୍ଚ୍ଚା। ବିଜେପି କହୁଛି ଆହୁରି ଅନେକ ବଡ଼ ବଡ଼ ନେତା ଆସିବେ। ବିଜେଡି କହୁଛି ଲମ୍ବା ତାଲିକା ଆମ ପାଖରେ ବି ରହିଛି, ବିଜେପିର ନେତା ଆମ ସହ ମିଶିବେ। ଏହାରି ଭିତରେ 25 ବର୍ଷ ଶାସନର ଦାବିକୁ ନେଇ ବଢ଼ିଛି ବୟାନ ଯୁଦ୍ଧ। ପରବର୍ତ୍ତୀ ଅପଡେଟ୍, ଇରାନ ଆମେରିକା ଶାନ୍ତି ଆଲୋଚନା ଫେଲ୍ ମାରିବା ପରେ ଯୁଦ୍ଧର ଅଗ୍ନିରେ ଜଳୁଛି ମଧ୍ୟପ୍ରାଚ୍ୟ। ଉଦ୍ବେଗର କଥା ହେଉଛି, ପୂର୍ବ ଭଳି ଏଥର ବି ହରମୁଜରେ ଅଚଳାବସ୍ଥା ଦେଖାଗଲାଣି। ଅଶୋଧିତ ତୈଳ ଦର ବୃଦ୍ଧି ଆଶଙ୍କା ଥିବାବେଳେ ଯୋଗାଣ ଶୃଙ୍ଖଳା ବାଧିତ ହେଉଥିବାରୁ ଆଗକୁ ମହଙ୍ଗା ମାଡ଼ରେ ସନ୍ତୁଳି ହେବେ ଭାରତ ସମେତ ସାରା ବିଶ୍ୱ। ଡାଲି, ଚାଉଳ, ଖାଇବା ତେଲ, ପରିବାଠୁ ଆରମ୍ଭ କରି ରନ୍ଧନ ଗ୍ୟାସ ସମେତ ସବୁ ଜିନିଷର ଦାମ ବଢ଼ିଛି। ଏହି ଦର ବୃଦ୍ଧି ଏତିକିରେ ଅଟକି ଯିବନି, ଆଗକୁ ସମସ୍ତଙ୍କୁ ଆହୁରି କଲବଲ କରିବ ମହଙ୍ଗା ମାଡ଼। ପରବର୍ତ୍ତୀ ଅପଡେଟ୍, ଲର୍ଡସ ପଡ଼ିଆରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମହିଳା ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଘରେ ଇଂଲଣ୍ଡକୁ 270 ରନ୍ର ବିଶାଳ ବ୍ୟବଧାନରେ ପରାସ୍ତ କରିଛି। ଏହି ସଫଳତା ଭାରତୀୟ ମହିଳା କ୍ରିକେଟ ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଏହି ଐତିହାସିକ ବିଜୟ ପଛର ଦଳର ଦୃଢ଼ ପ୍ରଦର୍ଶନ ସହିତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପ୍ରେରଣାଦାୟକ ଉପସ୍ଥିତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପରବର୍ତ୍ତୀ ଅପଡେଟ୍, ଇରାନ ଯୁଦ୍ଧ ପୁଣି ଥରେ ଚିନ୍ତାଜନକ ସ୍ଥିତିକୁ ଫେରିଛି। ଏହି ଲଢ଼େଇର ପ୍ରଭାବ ଏବେ ୟେମେନରେ ଦେଖିବାକୁ ମିଳିଛି। ସାନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ ହେଉଥିବା ଏକ ଜାହାଜ ଉପରେ ସାଉଦି ଆକ୍ରମଣ କରିଛି। ଏହି ବିମାନଟି ଇରାନର ମହାନ ଏୟାରୱେଜ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ସୁନା ଓ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ପାଇଛି। ବ୍ୟବସାୟିକ ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ସୁନା ପ୍ରତି 10 ଗ୍ରାମ ପିଛା 1900 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଅନ୍ୟପକ୍ଷରେ ରୂପା ମୂଲ୍ୟ କିଲୋ ପ୍ରତି 5300 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ପରବର୍ତ୍ତୀ ଅପଡେଟ୍, ହରମୁଜ ପ୍ରଣାଳୀରେ ସୋମବାର ବିଳମ୍ବିତ ରାତିରେ ଇରାନ କରିଥିଲା ମିସାଇଲ ମାଡ଼, ଯେଉଁଥିରେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ଦୁଇଟି ତେଲ ଟ୍ୟାଙ୍କର ଧ୍ୱଂସ ହୋଇଯାଇଛି। ସେହି ଟ୍ୟାଙ୍କରରେ ଥିବା ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି। ତେବେ ଆଉ ଆଠ ଜଣ ଚାଳକ ଦଳ ସଦସ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଆମେରିକା ଇରାନ ଯୁଦ୍ଧରେ ବିଶ୍ୱର ଅନ୍ୟତମ ପ୍ରମୁଖ ସାମରିକ ଶକ୍ତି ରୁଷ ସମ୍ଭବତଃ ପ୍ରବେଶ କରିଛି। ତେହେରାନକୁ ସମର୍ଥନ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଆଗେଇ ଆସିଛନ୍ତି। ଆମେରିକା ଆକାଶ ମାର୍ଗରୁ ଯୁଦ୍ଧ ପରିଚାଳନା ପାଇଁ ରୁଷ ଏହାର ସ୍ୱତନ୍ତ୍ର Tu-214PU ବିମାନ ତେହେରାନକୁ ଦେଇଛି। ଗୋଟିଏ ପଟେ ଇରାନର ସାମରିକ ଠିକଣା ଉପରେ ଆମେରିକାର ତୀବ୍ର ଆକ୍ରମଣ କରୁଛି, ଅନ୍ୟପଟେ ଏସବୁର କଡ଼ା ଜବାବ ଦିଆଯିବ ବୋଲି ତେହେରାନ କହୁଛି। ଏଭଳି ସମୟରେ ତେହେରାନକୁ ରୁଷର ସହଯୋଗର ହାତ ବଢ଼ାଇବା ଦ୍ୱାରା ବିଶ୍ୱର ଭୂ ରାଜନୈତିକ ଅସ୍ଥିରତା ମଧ୍ୟ ବଢ଼ିଯାଇଛି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗରେ ବିଜେପି ସରକାର 60ଟି ରଥଯାତ୍ରା କମିଟିକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଥିମଧ୍ୟରୁ ଅନେକ ରଥ ବହୁ ପୁରୁଣା। କାଠରେ ତିଆରି ପୁରୁଣା ରଥଗୁଡ଼ିକର ନବୀକରଣର ଆବଶ୍ୟକତା ରହିଛି। ଏଣୁ 60ଟି ରଥଯାତ୍ରା କମିଟି ପାଇଁ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। କମିଟି ଏହି ଟଙ୍କାରେ ରଥର ମରାମତି ଓ ନବୀକରଣ କାର୍ଯ୍ୟ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଚୀନ ଏବଂ ଆମେରିକା ମଧ୍ୟରେ ସାମରିକ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ଏହାରି ଭିତରେ ଚୀନ ପାଦେ ଆଗକୁ ଯାଇ ଆମେରିକାକୁ ଟକ୍କର ଦେବା ଲକ୍ଷ୍ୟରେ ଚକିତ କଲା ଭଳି ପଦକ୍ଷେପ ନେଇଛି। କ୍ଷେପଣାସ୍ତ୍ର ଟାର୍ଗେଟ ଅଭ୍ୟାସ ପାଇଁ ଚୀନ ଆମେରିକୀୟ ଯୁଦ୍ଧ ଜାହାଜର ସମ୍ପୂର୍ଣ୍ଣ ତଥା ଅବିକଳ ନକଲ ଯୁଦ୍ଧପୋତ ବନାଇଛି। ପରବର୍ତ୍ତୀ ଅପଡେଟ୍, ଆମେରିକା ଓ ଇରାନ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ ଲାଗି ରହିଥିବା ବେଳେ ଇରାନ ଏହାର ପ୍ରତିଶୋଧ ତାଲିକା ଜାରି କରିଛି। ଏଥିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସମେତ 13 ଜଣ ନେତା ରହିଛନ୍ତି। ଏମାନଙ୍କୁ ଇରାନ ହତ୍ୟା କରିବାକୁ ଚାହୁଁଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟର ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ବଢ଼ୁଥିବା ବିବାଦ ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ, ମୁଦ୍ରଣ ଓ ପ୍ରକାଶନ ପ୍ରକ୍ରିୟାରେ ହୋଇଥିବା କଥିତ ଅନିୟମିତତାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଅପଡେଟ୍, ରଥ ନିର୍ମାଣ ଆରମ୍ଭ ଦିନରୁ ହିଁ କମାର ସେବକଙ୍କ ସେବା ଆରମ୍ଭ ହୁଏ। ରଥଖଳାରେ କାଠଖଣ୍ଡକୁ ରଥାକୃତି କରିବା ପାଇଁ ଆବଶ୍ୟକ ପଡ଼ୁଥିବା କଣ୍ଟା ପ୍ରସ୍ତୁତିରେ ନିୟୋଜିତ ହୁଅନ୍ତି କମାର ତଥା ଓଝା ସେବକ। ଦୋଳବେଦୀର ନିମ୍ନ ଭାଗ ପାଲଟିଯାଏ ଅସ୍ଥାୟୀ କମାରଶାଳ। ରଥ ଗଢ଼ିବାକୁ ଆବଶ୍ୟକ ହୋଇଥାଏ 2 ଇଞ୍ଚରୁ 4.5 ଫୁଟର କଣ୍ଟା। ପରବର୍ତ୍ତୀ ଅପଡେଟ୍, ପୁରୀ ସତ୍ୟବାଦୀ ଶୁକଳ ତୃତୀୟ ଦେବ ଉଚ୍ଚ ବିଦ୍ୟାଳୟରେ ପଶି ଶିକ୍ଷକଙ୍କୁ ଧମକ ଘଟଣାରେ ଅଭିଯୁକ୍ତ ଅଟକ। ସତ୍ୟବାଦୀ ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ଅପଡେଟ୍, କେବିସି ଲଟେରୀ ଜିତିଥିବା କହି ବୟସ୍କ ମହିଳାଙ୍କଠାରୁ 32 ଲକ୍ଷ ଟଙ୍କା ଠକେଇ ହୋଇଛି। ଏନେଇ ମହିଳା ଜଣକ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଇରାନ ଆମେରିକା ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବା ପରେ ହରମୁଜକୁ ନେଇ ସଙ୍କଟ ଆରମ୍ଭ ହୋଇଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମୁଁ ସେଠାରେ ଥାଉ ବା ନଥାଉ, ହରମୁଜ ସମଗ୍ର ବିଶ୍ୱ ପାଇଁ ଖୋଲା ରହିବ। ଆମେରିକା ଏହାକୁ ସୁରକ୍ଷା ଦେବ ଏବଂ ଏଥିପାଇଁ 20% ଟିକସ ମଧ୍ୟ ନେବ। ଏହି ଘୋଷଣା ଉପରେ ଇରାନ ପ୍ରତିଆକ୍ରମଣ କରିଛି। ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେରିକା ନୁହେଁ, ଇରାନ ହେଉଛି ଏହି ସାମୁଦ୍ରିକ ମାର୍ଗର ପ୍ରକୃତ ରକ୍ଷକ। ଇରାନ ସର୍ବଦା ହରମୁଜ ପ୍ରଣାଳୀର ରକ୍ଷକ ରହିଆସିଛି ଏବଂ ସର୍ବଦା ରହିବ। ପରବର୍ତ୍ତୀ ଅପଡେଟ୍, ମହାପ୍ରଭୁଙ୍କ ଘଣାଲାଗି ନୀତି ସମ୍ପନ୍ନ ହୋଇଛି। ଶୁଦ୍ଧ ସୁଆରଙ୍କ ଘରୁ ଖଳି ଶ୍ରୀମନ୍ଦିରକୁ ବିଜେ କରିଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୈତାପତି ସେବକମାନେ ଖଳି ମହାପ୍ରସାଦ ଲାଗି ନୀତି ସମ୍ପନ୍ନ କରିଛନ୍ତି। ଚକଟା ଭୋଗ ଓ ପଣା ଭୋଗ ଶେଷ ପରେ ବିଳମ୍ବିତ ରାତି ପ୍ରାୟ 1ଟାରେ ଦୈତାପତି ସେବକ ଘଣାକଟାକୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗର ଦୀଘା ବେଳାଭୂମିରେ ଇଲିଶି ମାଛ ଧରିବାକୁ ଯାଇ ନିଖୋଜ ଥିବା ମତ୍ସ୍ୟଜୀବୀଙ୍କ ମଧ୍ୟରୁ ନଅ ଜଣଙ୍କର ମୃତଦେହ ମିଳିଛି। 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ନିଖୋଜ ହୋଇଯାଇଥିଲା ମା କାଳୀ ଟ୍ରଲର। ତେବେ ଠାବ ହେବା ପରେ ତା ଭିତରୁ ମାତ୍ର ନଅ ଜଣଙ୍କର ମୃତଦେହ ମିଳିଥିଲା। ପରବର୍ତ୍ତୀ ଅପଡେଟ୍, ବିହାରର ମୁଜାଫରପୁର ଜିଲ୍ଲା ବାସିନ୍ଦା 82 ବର୍ଷ ବୟସ୍କ ବୃଦ୍ଧ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଉଠାଣ ପାଇଁ ଜନସେବା କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କ ବ୍ୟାଙ୍କ ଖାତାରେ 759 କୋଟି ଟଙ୍କା ଦେଖି ଚକିତ ହୋଇପଡ଼ିଛନ୍ତି। କେବଳ ସେ ନୁହନ୍ତି, ତାଙ୍କର ଦିବ୍ୟାଙ୍ଗ ପୁଅ ବ୍ୟାଙ୍କ ଖାତାରେ ମଧ୍ୟ ସମାନ ରାଶି ଥିବା ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍, ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ ଆଲର୍ଟ। ସମସ୍ତ ସରକାରୀ ହସ୍ପିଟାଲ ଓ ସିଏଚସିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତର ଶ୍ୱାସ ସମସ୍ୟା ଥିଲେ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ସେହିଭଳି ଫ୍ଲୁ ଭଳି ଲକ୍ଷଣ ଥିବା ରୋଗୀଙ୍କୁ ମଧ୍ୟରୁ ଅତି କମରେ 5% ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଭାରତ ନେଟ୍ ପାଇଁ ପଞ୍ଚାୟତକୁ ନୂଆ ଦାୟିତ୍ୱ। ଗ୍ରାମ ପଞ୍ଚାୟତରେ ଉପକରଣ ପାଇଁ ସ୍ଥାନ ସୁରକ୍ଷା ଓ 24 ଘଣ୍ଟିଆ ପ୍ରବେଶ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳଙ୍କୁ ଚିଠି। ଗ୍ରାମାଞ୍ଚଳରେ ଦ୍ରୁତ ଗତିରେ ଇଣ୍ଟରନେଟ୍ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ସଂଶୋଧିତ ଭାରତ ନେଟ୍ ଯୋଜନାର କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଥଲାପତି ବିଜୟଙ୍କ ଶେଷ ଫିଲ୍ମ ଜନନେତା ଜନନାୟକନ ବ୍ରିଟେନର ଅନକଟ୍ରେ ରିଲିଜ୍ ହେବ। ଏହାପରେ ଫିଲ୍ମକୁ ନେଇ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି ଏବଂ ଏହା ମଧ୍ୟରେ 1 କୋଟିରୁ ଅଧିକ ଟଙ୍କାର କଲେକ୍ସନ୍ ମଧ୍ୟ ହୋଇସାରିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥଲାପତି ବିଜୟଙ୍କ ଫିଲ୍ମ ଜନନେତା ଦୀର୍ଘ ସମୟ ଧରି ସେନ୍ସର ବୋର୍ଡର ମଞ୍ଜୁରୀକୁ ଅପେକ୍ଷା କରିଥିଲା। ପରବର୍ତ୍ତୀ ଅପଡେଟ୍, ଭାରତର ସବୁଠାରୁ ବଡ଼ ଘରୋଇ ବିମାନ କମ୍ପାନୀ ମଧ୍ୟରୁ ଅନ୍ୟତମ ହେଉଛି ଜେଟ୍ ଏୟାରୱେଜ୍ ଏବେ ଇତିହାସ ହେବାକୁ ଯାଉଛି। କମ୍ପାନୀ ବନ୍ଦ ହେବାର ପ୍ରାୟ 7 ବର୍ଷ ପରେ ଏହାର ଅବଶିଷ୍ଟ ସମ୍ପତ୍ତି ଏବେ ନିଲାମ ହେବାକୁ ଯାଉଛି। ଜେଟ୍ ଏୟାରୱେଜ୍ର ପତନ ପରେ ଏହାର ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିକ୍ରି ପାଇଁ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍, ଜୁଲାଇ 16 ତାରିଖରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର। ପୁରୀ ଗସ୍ତରେ ଆସି ସେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ବିଭିନ୍ନ ସୁବିଧା ନେଇ କରାଯାଇଥିବା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ କାଳିଆପାଣି ଥାନା ଓଡ଼ିଶା ଖଣି ନିଗମ ଓଏମ୍ସି କ୍ରୋମଜୋନରେ ଦୁଇଟି ଯାକ କ୍ରିୟାଶୀଳ ଖଣି ଅଫିସ ଓ କଲୋନୀରେ ପ୍ରଶାସନ ପକ୍ଷରୁ 163 ଧାରା ଲାଗୁ କରାଯାଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶନାମା ଆଧାରରେ ଆଗାମୀ ଅଗଷ୍ଟ ମାସ 12 ତାରିଖ ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବା ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍, ରଥ ଚାରିପଟେ ବୁଲୁଛି ଠେକରା ବାଡ଼। ତାଳଧ୍ୱଜ ରଥରେ ସବୁଜ ରଙ୍ଗର ବାଡ଼, ଦେବଦଳନ ରଥରେ କମଳା ରଙ୍ଗର ବାଡ଼ ଓ ନନ୍ଦିଘୋଷ ରଥରେ ହଳଦିଆ ରଙ୍ଗର ବାଡ଼ ବୁଲୁଛି। ଏଥିସହ ଅପରାହ୍ନରେ କୋଠ ସୁଆସିଆ ସେବକମାନେ ରଥ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତିନି ରଥରେ କନା ପଡ଼ିବା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍, ଗତ 2 ଦିନ ତଳେ ରାଜ୍ୟରେ ପିଆଜ କିଲୋ 20 ଟଙ୍କାରୁ 30 ଟଙ୍କାରେ ମିଳୁଥିଲା। ତେବେ ବର୍ତ୍ତମାନ ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ଷ ତମାମ ମହାରାଷ୍ଟ୍ରର ନାସିକ ସମେତ ବିଭିନ୍ନ ଅଞ୍ଚଳରୁ ଓଡ଼ିଶାକୁ ପିଆଜ ଆମଦାନୀ ହୋଇ ଆସୁଛି। ସେଠାରେ ପିଆଜ ଦର କମ୍ ବୃଦ୍ଧିର ପ୍ରଭାବ ଏବେ ବଜାର ଉପରେ ସିଧାସଳଖ ପଡ଼ୁଛି। ପରବର୍ତ୍ତୀ ଅପଡେଟ୍, ବହୁଚର୍ଚ୍ଚିତ ଦିଲ୍ଲୀ ଲାଲକିଲ୍ଲା ଆତ୍ମଘାତୀ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଜଣେ ଆତଙ୍କବାଦୀଙ୍କ ସମେତ 12 ଜଣଙ୍କର ଅନ୍ତିମ ସଂସ୍କାର କରାଯିବ। ଦୀର୍ଘ 8 ମାସ ପରେ ସମସ୍ତ ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ପଟିଆଲା ହାଉସ୍ କୋର୍ଟଙ୍କ ଅନୁମତି ମିଳିଛି। ଜାତୀୟ ତଦନ୍ତ ସଂସ୍ଥା ବା ଏନ୍ଆଇଏକୁ ଅନ୍ତିମ ସଂସ୍କାର ପାଇଁ ସ୍ୱତନ୍ତ୍ର ବିଚାରପତି ପୀତାମ୍ବର ଦତ୍ତ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବିଶ୍ୱ ବ୍ୟାଙ୍କିଂ ବ୍ୟବସ୍ଥାକୁ ବାଇପାସ୍ କ୍ରିପ୍ଟୋରେ ଜୋରଦାର କାରବାର କରୁଛନ୍ତି ରୁଷ, ଇରାନ ଏବଂ ଉତ୍ତର କୋରିଆ। ଏହି ତିନି ମହାଶକ୍ତି ଏବେ ବିଶ୍ୱ ବ୍ୟାଙ୍କିଂ ବ୍ୟବସ୍ଥାଠାରୁ ଭିନ୍ନ ଏକ ସମାନ୍ତରାଳରେ ପେମେଣ୍ଟ ନେଟୱାର୍କ ବନାଇଲେଣି। କ୍ରିପ୍ଟୋ ଜରିଆରେ ଏମାନେ ଏକ ପୃଥକ ପେମେଣ୍ଟ ସିଷ୍ଟମ ଛିଡ଼ା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବିଦେଶ ଭ୍ରମଣ ସାରି ଭାରତ ଫେରୁଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଭାରତରେ ପହଞ୍ଚୁ ପହଞ୍ଚୁ ଦଳ ଭିତରେ ଉଠିଥିବା ଅସନ୍ତୋଷ ନିଆଁ ତାଙ୍କ ମୁଣ୍ଡ ଗରମ କରିଦେଇଛି। ଆଗକୁ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ଥିବାବେଳେ ସେଠାରେ ଦଳୀୟ କନ୍ଦଳ ତୀବ୍ର ହୋଇଛି। ନେତାମାନେ ପରସ୍ପର ବିରୋଧରେ ବୟାନ ଦେଉଛନ୍ତି। ଏସବୁ ବିବାଦ ସମାଧାନ କରିବା ରାହୁଲ ଗାନ୍ଧୀଙ୍କ ପାଇଁ କାଠିକର ପାଠ ହେବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଅପଡେଟ୍, ବିମାନ ଟିକେଟ୍ ଗୁଡ଼ିକର ଦାମରେ ହଠାତ୍ ବୃଦ୍ଧିରେ ହେଉଥିବା ସମସ୍ୟା ଓ ଅଭିଯୋଗ ଗୁଡ଼ିକ ଉପରେ ନଜର ରଖି ଏକ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଆବେଦନର ତଥ୍ୟକୁ ବିଚାର କରି ସୁପ୍ରିମକୋର୍ଟ ସରକାରଙ୍କୁ 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଯାତ୍ରୀ ଅଧିକାର, ସ୍ୱଚ୍ଛତା ଓ ନ୍ୟାୟପୂର୍ଣ୍ଣ ଭଡ଼ା ନିର୍ଦ୍ଧାରଣ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରସଙ୍ଗ ପାଲଟିଛି। ପରବର୍ତ୍ତୀ ଅପଡେଟ୍, ପଥରଗାଡ଼ିଆ ଗାଁ ପୁଣି ଅଶାନ୍ତ। ଇନଫୋସିଟି ଥାନା ଅଧୀନ ପଥରଗାଡ଼ିଆ ଗାଁ ପୁଣି ଅଶାନ୍ତ ହୋଇପଡ଼ିଛି। ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ସଂଘର୍ଷରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଅନ୍ୟ ଜଣେ ଯୁବକ ମଧ୍ୟ ଆହତ ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ରଥଯାତ୍ରା ପାଇଁ ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇଛି। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। 500 ଲାଇଫ୍ ଗାର୍ଡ ସମୁଦ୍ର କୂଳରେ ନିଯୁକ୍ତି ହେବେ। ପରବର୍ତ୍ତୀ ଅପଡେଟ୍, ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଟ୍ରାକ୍ଟରରେ ମେଡିକାଲକୁ ଯାଉଥିଲେ। ଆବୁଡ଼ା ଖାବୁଡ଼ା ରାସ୍ତା ଯୋଗୁଁ ଗର୍ଭବତୀଙ୍କ ଯନ୍ତ୍ରଣା ବଢ଼ିଯାଇଥିଲା। ମେଡିକାଲ ପହଞ୍ଚିବା ପୂର୍ବରୁ ଟ୍ରାକ୍ଟର ଡାଲାରେ ପ୍ରସବ ହୋଇଥିଲା। ଏପରି ଘଟଣା ବଣ ଜଙ୍ଗଲ ଘେରା କଳାହାଣ୍ଡି ଜିଲ୍ଲାରେ ଘଟିଛି। ପରବର୍ତ୍ତୀ ଅପଡେଟ୍, କୋଚିଂ ବିବାଦ ମାମଲାରେ ଫୈଜଲ ଖାନ ଓରଫ ଖାନ ସାର୍ଙ୍କ ବଡ଼ ଆଶ୍ୱସ୍ତି ମିଳିଛି। ପାଟନା ସିଭିଲ କୋର୍ଟ ଖାନ ସାର୍ଙ୍କ ଅଗ୍ରିମ ଜାମିନ ଆବେଦନକୁ ମଞ୍ଜୁର କରିନେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପାକିସ୍ତାନର ଅଶାନ୍ତ ବେଲୁଚିସ୍ତାନ ପ୍ରଦେଶରେ ସୁରକ୍ଷା ବଳ ପକ୍ଷରୁ ଚାଲିଛି ବଡ଼ ଧରଣର ସାମରିକ ଅଭିଯାନ। ଅପରେସନ ସାବାନ ନାମରେ ଚାଲୁଥିବା ଏହି ଅଭିଯାନରେ ଗତ ଏକ ସପ୍ତାହ ମଧ୍ୟରେ 109 ଜଣ ଉଗ୍ରବାଦୀ ନିହତ ହୋଇଥିବା ଦାବି କରିଛି ପାକିସ୍ତାନର ସୁରକ୍ଷା ସଂସ୍ଥା। ପରବର୍ତ୍ତୀ ଅପଡେଟ୍, ବଦ୍ରିନାଥ ଧାମରେ ଶ୍ରଦ୍ଧାଳୁଙ୍କ ଦାନ ଏବଂ ଚଢ଼ାଉ ଟଙ୍କା ହେରଫେର ମାମଲାରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନ ଧରି ଫେରାର ଥିବା ମନ୍ଦିରର ନିଲମ୍ବିତ କର୍ମଚାରୀ ପ୍ରମୋଦ ନଟିଆଲାଙ୍କୁ ଶେଷରେ ପୋଲିସ ଗିରଫ କରିଛି। ସେପଟେ ସିସିଟିଭି ଫୁଟେଜରୁ ମିଳିଥିବା ପ୍ରମାଣ ଏବେ ଏହି ସରକାରୀ କର୍ମଚାରୀଙ୍କ କଳା କାରନାମାକୁ ପଦାରେ ପକାଇଛି। ପରବର୍ତ୍ତୀ ଅପଡେଟ୍, ଅକ୍ଟୋବର 27 ତାରିଖରେ ଇସ୍ରାଏଲର ସଂସଦୀୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନେତନ୍ୟାହୁଙ୍କ ରାଜନୈତିକ ଭବିଷ୍ୟତ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛି। ଇସ୍ରାଏଲ ଇତିହାସରେ ସେ ହେଉଛନ୍ତି ସବୁଠାରୁ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଥିବା ନେତା। 76 ବୟସରେ ଏହି ନିର୍ବାଚନ ତାଙ୍କ କ୍ୟାରିୟରରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍, ମାଗଣା ନାମଲେଖା ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଫି ଆଦାୟ ଅଭିଯୋଗ ନେଇ ତେଜିଛି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଏକମାତ୍ର ଡିଗ୍ରୀ କଲେଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଯୁକ୍ତ 3 ନାମଲେଖା ପାଇଁ ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀଙ୍କଠାରୁ ନାମଲେଖା ଫି ଆଦାୟ ନ କରିବାକୁ କୁହାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଭାରତୀୟ ରେଲୱେର ସୁପର ପ୍ରିମିୟମ ଟ୍ରେନ୍ ବନ୍ଦେ ଭାରତ ଏବେ ଏହାର ସେବା ପାଇଁ ନୁହେଁ, ବରଂ ଅପରିଷ୍କାର ପରିବେଶ ପାଇଁ ଚର୍ଚ୍ଚାରେ ରହିଛି। ଆଧୁନିକ ସୁବିଧା, ଦ୍ରୁତଗତି ଏବଂ ପ୍ରିମିୟମ ଅନୁଭୂତି ପାଇଁ ଜଣାଶୁଣା ଏହି ସେମି ହାଇସ୍ପିଡ୍ ଟ୍ରେନ୍ରେ ଯାତ୍ରୀମାନେ ସଫେଇ ଏବଂ ରକ୍ଷଣାବେକ୍ଷଣକୁ ନେଇ ସବୁଠାରୁ ଅଧିକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାକୁ ଆବେଦନ କରୁଥିବା ନୂଆ ଭୋଟରମାନଙ୍କୁ ସେମାନଙ୍କର ପିତାମାତାଙ୍କ ଏସ୍ଆଇଆର୍ ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ ନୂଆ ଭୋଟରମାନେ ନାମ ପଞ୍ଜୀକରଣ ପାଇଁ ଫର୍ମ 6 ପୂରଣ କରିବାକୁ ପଡ଼ିବ। ଇଏସ୍ଆଇ ନେଟ୍ରେ ଉପଲବ୍ଧ ଫର୍ମ 6ର ଅଂଶ କେ ଓ ଜେ ଓ କେରେ ଏହି ତଥ୍ୟ ପ୍ରଦାନ କରିବାକୁ ଧାର୍ଯ୍ୟ କରାଯାଇଛି। ଫାର୍ଷ୍ଟ ଟାଇମ୍ ଭୋଟର ସହିତ ଯେଉଁମାନଙ୍କର ନାମ ଭୋଟର ତାଲିକାରୁ ବାଦ୍ ପଡ଼ିଛି, ସେମାନେ ନାମ ଅନ୍ତର୍ଭୁକ୍ତ କରିବାକୁ ହେଲେ ଏହି ଫର୍ମ 6 ପୂରଣ କରିବାକୁ ପଡ଼ିବ। ଅନଲାଇନରେ ଭୋଟର ତାଲିକାର ନାମ ପଞ୍ଜୀକରଣ ପ୍ରକ୍ରିୟା ବେଳେ ମଧ୍ୟ ଏହି ତଥ୍ୟ ପ୍ରଦାନ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଅପଡେଟ୍, ରାଜଧାନୀରେ ମର୍ସିଡିଜ୍ ହରର, ରାତି ଅଧରେ ଖେଳାଇଲା ଆତଙ୍କ। ବାଇକ୍ ଚାଳକଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଲା 100 ମିଟର। ଶାସ୍ତ୍ରୀନଗର ଛକରେ ଏହି ଛାତିଥରା ଦୁର୍ଘଟଣା ଦେଖିବାକୁ ମିଳିଥିଲା। ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ପରବର୍ତ୍ତୀ ଅପଡେଟ୍, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ପୁଣି ଥରେ ସକ୍ରିୟ ହୋଇଛି ଭିଜିଲାନ୍ସ ବିଭାଗ। ଏଥର ଭିଜିଲାନ୍ସର ନଜର ରହିଛି ମିଶନ ଶକ୍ତି ବିଭାଗ। ବିଭାଗୀୟ କାର୍ଯ୍ୟରେ ହୋଇଥିବା କଥିତ ଅନିୟମିତତା ଏବଂ ସରକାରୀ ଅର୍ଥର ଅପବ୍ୟବହାର ସମ୍ପର୍କିତ ଅଭିଯୋଗ ନେଇ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଅପଡେଟ୍, ଦକ୍ଷିଣ ଭାରତୀୟ ସୁପରଷ୍ଟାର ଥଲାପତି ବିଜୟଙ୍କ ପୁଅ ଜେସନ ସଞ୍ଜୟଙ୍କ। ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ସିଗ୍ମାର ରିଲିଜ୍ ତାରିଖ ଘୁଞ୍ଚାଇ ଦିଆଯାଇଛି। ଏହି ଖବର ଜେସନଙ୍କ ଡେବ୍ୟୁ ଫିଲ୍ମକୁ ଅପେକ୍ଷା କରିଥିବା ପ୍ରଶଂସକମାନଙ୍କୁ ବେଶ୍ ନିରାଶ କରିଛି। ସିଗ୍ମା ଜେସନ ସଞ୍ଜୟଙ୍କ କ୍ୟାରିୟରର ପ୍ରଥମ ଚଳଚ୍ଚିତ୍ର ହୋଇଥିବାରୁ ଏହାକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଥିଲା। ପରବର୍ତ୍ତୀ ଅପଡେଟ୍, କଟକରେ ବିଭିନ୍ନ ହୋଟେଲରେ ସିଏମ୍ସିର ଚଢ଼ାଉ। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଟିମ୍ ବିଭିନ୍ନ ହୋଟେଲରେ ଚଢ଼ାଉ କରିଛନ୍ତି। ଗ୍ରାହକଙ୍କୁ ବାସି ଖାଦ୍ୟ ବିକ୍ରି ଅଭିଯୋଗରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କରାଯାଇଛି। ଏଥିସହ ନିୟମ ଉଲ୍ଲଂଘନ କରୁଥିବା ଏବଂ ସ୍ୱଚ୍ଛତା ରକ୍ଷା କରୁନଥିବା ହୋଟେଲ ମାଲିକଙ୍କୁ ବିଭାଗ ପକ୍ଷରୁ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, କଥା ଶୁଣୁନି ଇସ୍କନ, ମନ ଇଚ୍ଛା ରଥଯାତ୍ରା କରୁଛି ଇସ୍କନ। ଗତକାଲି କାନାଡାର ଟରଣ୍ଟୋରେ ରଥଯାତ୍ରା ପାଳନ କରିଛି ଇସ୍କନ, ଯାହାକୁ ବିରୋଧ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏକ୍ସରେ ଟରଣ୍ଟୋ ଭାରତୀୟଙ୍କ ପକ୍ଷରୁ ସେୟାର କରାଯାଇଥିବା ଫଟୋ ରିପୋଷ୍ଟ କରି ସମାଲୋଚନା କରିଛନ୍ତି ବାଲୁକା ଶିଳ୍ପୀ। କାନାଡାରେ ଟରଣ୍ଟୋରେ ନୁହେଁ, ବିଶ୍ୱର ଅନେକ ଦେଶରେ ଅତିଥିରେ ରଥଯାତ୍ରା ପାଳନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ଆମେରିକାର ନୂଆ ଆକ୍ରମଣ ପରେ ଇରାନ ଉପସାଗରୀୟ ଦେଶଗୁଡ଼ିକ ଉପରେ ଜୋରଦାର ଆକ୍ରମଣ କରୁଛି। ଫଳରେ ହରମୁଜରେ ପୁଣି ସଙ୍କଟ ସୃଷ୍ଟି ହୋଇ ଗତିରୋଧ ଜାରି ରହିଛି। ଏହାଦ୍ୱାରା ବିଶ୍ୱ ତୈଳ ମୂଲ୍ୟରେ 3%ରୁ ଅଧିକ ବୃଦ୍ଧି ଘଟିଛି। ପରବର୍ତ୍ତୀ ଅପଡେଟ୍, ହ୍ୱାଟ୍ସଆପ୍ରେ ପ୍ରସ୍ତାବିତ ୟୁଜର ନେମ୍ ବୈଶିଷ୍ଟ୍ୟକୁ ନେଇ ଉଠିଥିବା ସୁରକ୍ଷା ଆଶଙ୍କା ପରେ ଦେଶର କାର୍ଯ୍ୟରତ ସମସ୍ତ ମେସେଜିଂ ପ୍ଲାଟଫର୍ମ ପାଇଁ ସମାନ ନିୟମ ପ୍ରଣୟନ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହି ପ୍ରସଙ୍ଗରେ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ପକ୍ଷରୁ ଦାଖଲ କରାଯାଇଥିବା ଜବାବକୁ କେନ୍ଦ୍ରର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଯାଞ୍ଚ କରୁଛି। ପରବର୍ତ୍ତୀ ଅପଡେଟ୍, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ରଥଟଣା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସୁରକ୍ଷା ଅଭ୍ୟାସ ବା ମକ୍ ଡ୍ରିଲ୍। ପୁରୀ ସମୁଦ୍ରକୂଳ ଓ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଏହି ମକ୍ ଡ୍ରିଲ୍ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଜାମ୍ମୁ ଓ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ, ଏଥିରେ 26 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ଲସ୍କର ଇ ତୋଇବାର ମୁଖ୍ୟ ହାଫିଜ ସଇଦ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ତାଙ୍କର ଅନୁପସ୍ଥିତିରେ ମାମଲାର ବିଚାର ଆରମ୍ଭ ହୋଇଛି। ଏନ୍ଆଇଏ ପ୍ରସ୍ତୁତ କରିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ତାଙ୍କୁ ଅଭିଯୁକ୍ତ କରିଛି। ପରବର୍ତ୍ତୀ ଅପଡେଟ୍, ଆଫଗାନିସ୍ତାନର ଜନସାଧାରଣ ପାଇଁ ଭାରତ ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଛି। ଭାରତ ସରକାର ଆଫଗାନିସ୍ତାନକୁ ବହୁ ସଂଖ୍ୟାରେ ତମ୍ବୁ ଯୋଗାଇ ଦେଇଛନ୍ତି। ପାକିସ୍ତାନରୁ ନିଜ ଦେଶକୁ ଫେରୁଥିବା ଶରଣାର୍ଥୀଙ୍କ ରହିବା ଏବଂ ସେମାନଙ୍କର ପୁନର୍ବାସରେ ସହାୟତା କରିବା ପାଇଁ ଭାରତ ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଅପଡେଟ୍, ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ସାମ୍ନାକୁ ଆସୁଛି। ରାମ ଜନ୍ମଭୂମି ଟ୍ରଷ୍ଟର ପୂର୍ବତନ ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ବିରୁଦ୍ଧରେ ଏବେ ସନ୍ତୋଷ ଦୁବେ ଏସ୍ଆଇଟିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବର୍ତ୍ତମାନ ସାରା ଦେଶରେ ଇ-20 ପେଟ୍ରୋଲକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଅନେକ କାର ମାଲିକ କହିଛନ୍ତି ଯେ ଏହି ପେଟ୍ରୋଲ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ଗାଡ଼ିର ମାଇଲେଜ ହ୍ରାସ ପାଉଛି ଏବଂ ଇଞ୍ଜିନରେ ସମସ୍ୟା ମଧ୍ୟ ଦେଖାଦେଉଛି। ଏହି ଅଭିଯୋଗ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର କହିଛନ୍ତି ଯେ ଯଦି କୌଣସି ଯାନବାହନ ସମସ୍ୟା ହେଉଛି, ତେବେ ତାହା ଇ-20 ପେଟ୍ରୋଲ ଯୋଗୁଁ ନୁହେଁ, ବରଂ ଇନ୍ଧନରେ ମିଶ୍ରଣ କିମ୍ବା ଯୋଗାଣ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ହୋଇପାରେ। ଏହାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ପେଟ୍ରୋଲରେ ମିଶ୍ରଣ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ବାଂଲାଦେଶରୁ ନିର୍ବାସିତ ଲେଖିକା ତସଲିମ ନାସରିନ ପାଖାପାଖି 20 ବର୍ଷ ପରେ କୋଲକାତା ଫେରୁଛନ୍ତି। ସେ ଅଗଷ୍ଟ 1ରେ ରବୀନ୍ଦ୍ର ସଦନରେ କଟ୍ଟରପନ୍ଥୀ ବିରୋଧୀ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଅନେକ କବି ଓ ଲେଖକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତସଲିମା ନିଜେ ସୋସିଆଲ ମିଡ଼ିଆରେ ଏହି ଘୋଷଣା କରିଛନ୍ତି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।